ବନ୍ଧୁଗଣ, ଶୀତ ଦିନେ ଗୋଇଠି ଫାଟିବା, ଦରଜ ହେବା ଏବଂ ରକ୍ତ ବାହାରିବା ଭଳି ସମସ୍ୟାମାନ ସବିଙ୍କ ଠାରେ ପ୍ରାୟ ଦେଖା ଦେଇଥାଏ। ଆମ ଦେଶ ଏକ ଗ୍ରୀଷ୍ମ ପ୍ରଧାନ ଦେଶ ହୋଇଥିବାରୁ ଆମେ ଅତ୍ୟଧିକ ଶୀତକୁ ସହ୍ୟ କରିପାରି ନଥାଉ। ଚର୍ମ ଶୁଖିଯାଇ ଫାଟିବା ଭଳି ବଡ଼ ବଡ଼ ସମସ୍ୟା ଯାହାକି ଶୀତ ଋତୁମାନଙ୍କରେ ଅଧିକ ମାତ୍ରାରେ ଦେଖା ଦେଇଥାଏ। ଯଦି ଆପଣଙ୍କର ଗୋଇଠି ଥଣ୍ଡା ପାଗରେ ଫାଟିଥାଏ, ତେବେ ଆଜି ଆମେ କହିବାକୁ ଯାଉଥିବା ଏହି ସହଜ ଏବଂ ଘରୋଇ ଉପଚାରକୁ ଆପଣାଇଲେ ଆପଣଙ୍କର ଗୋଇଠି ଫାଟିବାର ସମସ୍ୟା ଦୂର ହୋଇଯିବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା, ଆମ ଦୈନନ୍ଦିନ କାର୍ଯ୍ୟରେ ଏତେ ବ୍ୟସ୍ତ ରହିଥାଉ ଯେ ଆମ ଶରୀରର ସୌନ୍ଦର୍ଯ୍ୟର ଯତ୍ନ ନେଇପାରିନଥାଉ। ତେଣୁ ସର୍ବପ୍ରଥମେ ଆମେ ପ୍ରତିଦିନ ଗୋଇଠିକୁ ଗରମ ପାଣିରେ ସଫା କରିବା ଉଚିତ। ଗରମ ପାଣିରେ ଲୁଣ ପକାଇବା ଏବଂ ଏହାକୁ ବ୍ୟବହାର କରିବା ଦ୍ୱାରା ଶୁଖିଲା ଚର୍ମରେ ନମନୀୟତା ଆସିଥାଏ ଓ ଗୋଡ଼ ଫାଟିବା ଭଳି ସମସ୍ୟା ଯଥାଶୀଘ୍ର ଦୂର ହୋଇଥାଏ। ଗୋଇଠିକୁ ନରମ ରଖିବା ପାଇଁ ଆପଣମାନେ ଶୋଇବା ସମୟରେ ପେଟ୍ରୋଲିୟମ୍ ଜେଲି କିମ୍ବା ଭେସଲିନ୍ର ପ୍ରୟୋଗ କରିପାରିବେ। ଏହା ଆପଣଙ୍କର ପାଦ ଫାଟିବାକୁ ଦେବ ନାହିଁ। ଫାଟିଯାଇଥିବା ଗୋଇଠିରେ ରାସାୟନିକଯୁକ୍ତ ସାବୁନ ବ୍ୟବହାର କରନ୍ତୁ ନାହିଁ, ଏହା ଗୋଇଠି ଫାଟିବାର ସମ୍ଭାବନାକୁ ଅଧିକ ବଢ଼ାଇ ଦେଇଥାଏ। ପାଦର ଗୋଇଠି ଫାଟିବାରୁ ରକ୍ଷା ପାଇବା ପାଇଁ ସର୍ବଦା ପାଦରେ ଚପଲ ପିନ୍ଧନ୍ତୁ କିମ୍ବା ଘର ଭିତରେ ରହିଥିବା ସମୟରେ ମୋଜା ପିନ୍ଧି ରଖନ୍ତୁ। ଏହା ଆପଣଙ୍କ ଗୋଇଠିରେ ଥିବା ମଇଳାକୁ ହ୍ରାସ କରିବା ସହିତ ଆପଣଙ୍କ ଗୋଇଠି ଫାଟିବା ଠାରୁ ରକ୍ଷା କରିଥାଏ। ଗୋଇଠି ନ ଫାଟିବା ପାଇଁ ଆପଣମାନେ ପ୍ରତିଦିନ ମହୁ କିମ୍ବା ଗରମ ସୋରିଷ ତେଲ ପ୍ରୟୋଗ କରି ପାଦକୁ 10-15 ମିନିଟ୍ ପର୍ଯ୍ୟନ୍ତ ମସାଜ କରିପାରିବେ। ଶୀତ ଦିନମାନଙ୍କରେ ଆମେ ସାଧାରଣତଃ କମ୍ ପାଣି ପିଇଥାଉ, ଯାହାଦ୍ୱାରା ଶରୀରର ଜଳୀୟ ଅଂଶ ଅଭାବରୁ ଚର୍ମ ଶୁଖିଯାଇଥାଏ ଏବଂ ପାଦ ଓଠ ଫାଟିବା ଭଳି ସମସ୍ୟା ହୋଇଥାଏ। ତେଣୁ ଶୀତ ଦିନରେ ଅଧିକରୁ ଅଧିକ ପାଣି ପିଇବା ଉଚିତ, ଏହାଦ୍ୱାରା ଶରୀରରେ ଜଳର ଅଭାବ ହୁଏ ନାହିଁ ଏବଂ ଗୋଡ଼ ଫାଟିବା ଭଳି ସମସ୍ୟା ମଧ୍ୟ ଦୂର ହୋଇଥାଏ। ତେବେ ବନ୍ଧୁଗଣ, ଆପଣମାନେ ଏହିସବୁ ଉପାୟକୁ ଅବଲମ୍ବନ କରି ଆପଣଙ୍କର ଗୋଡ଼ ଫାଟିବାର ସମସ୍ୟାକୁ ଦୂର କରିପାରିବେ। ଆଶା କରୁଛୁ ଭିଡ଼ିଓଟି ଆପଣଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।